ତେଣୁକରି ଧର୍ମର ପ୍ରେତ ଇଏ ହେଉଛି ଭାବର ଇଏ ହେଉଛି ବିହୋଗ ଇଏ ହେଉଛି ହୃଦୟର ତେଣୁକରି ଆପଣମାନେ ଧର୍ମର ସହିତ ସେ ଉପନୀତ କରିବା ସୁଯୋଗ ଦିଅନ୍ତୁ। ଆମେ ନିଜର ମନକୁ କେତେ ନିର୍ମଳ କରି ହୃଦୟ ସହିତ ଚିରା ହେଉଛି ବୋଲି ଆମେ ଯେଉଁ ପଞ୍ଚଶ୍ରେଷ୍ଠ ପଞ୍ଚରତ୍ନ ତାଙ୍କରି ଉଦ୍ଦେଶ୍ୟରେ ନେଇକି ଆସିଛୁ ତାକୁ ସମର୍ପଣ କରିକି ଯିବା। ଗଗନ ପଟେଲ ଛୋଟା ଚାଲିଛି ଗଗନ ନାୟକ ଇଷ୍ଟଭୋଗ ସମୁଦ୍ୟନ୍ତ ପୁନରାଗମନାୟ ଚ ଆଗତା ଯେ ସୁର ସ୍ରଷ୍ଟା ସ୍ରଷ୍ଟାର ପରମେଶ୍ୱର लाइट व्यवस्था जो भाई मैंने लाइट व्यवस्था कर वैकुंठे कैला सेतु महेश्वर लक्ष्मी गच्छ महाविष्णु सुवर्तार महनुव्रज